ନମସ୍କାର ମୋର ଦର୍ଶକ ବନ୍ଧୁ, ମୁଁ ରଘୁନାଥ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଲାଇଫ୍ରେ ହାର୍ଦ୍ଦିକ ସ୍ୱାଗତ ଜଣାଉଅଛି। ଆସନ୍ତୁ ଆଜି ଆମେ ଆରମ୍ଭ କରିବା ଓଡ଼ିଆ ବ୍ୟାକରଣର ବାକ୍ୟ ବିଚାର। ତେବେ ବିଳମ୍ବ ନକରି ଆମେ ବିଷୟ ମଧ୍ୟକୁ ପ୍ରବେଶ କରିବା। ଓଡ଼ିଆ ଭାଷାକୁ ସରସ, ସୁନ୍ଦର, ସୁଖମୟ ଏବଂ ନିର୍ଭୁଲ ଭାବରେ ଆମେ ଜାଣିବା ପାଇଁ ବ୍ୟାକରଣର ଗୁରୁତ୍ୱ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ତେଣୁ ଆସନ୍ତୁ, ତେବେ ପ୍ରଥମେ କୁହାଯାଉଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଆଜ୍ଞା ହଁ, ବାନ୍ଧିବା ଜାଣିଥିଲେ ମଥା ଯେମିତି ସୁନ୍ଦର ଦେଖାଯାଏ, କହିବା ଜାଣିଥିଲେ କଥା ସେମିତି ସୁନ୍ଦର ଲାଗେ। ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ମନ ଭାବକୁ ଆମର ବଚନ ଦ୍ୱାରା ପରିପ୍ରକାଶ କରାଯାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରିଥାଉ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜି କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୁଏ। ବର୍ତ୍ତମାନ ଦେଖାଯାଉ, ଆମେ ତିନୋଟି ଏଠାରେ ଖଣ୍ଡବାକ୍ୟ ନିଆଯାଇଛି। କରେ କୁହାଗଲା ଅରୁଣ କାଲି, ଖରେ ଗଛରେ ଚଢ଼ି ଏବଂ ଗରେ ଆମ୍ବ ତୋଳିଥିଲା। ଏଇ ତିନୋଟି ଖଣ୍ଡବାକ୍ୟ, ଅର୍ଥାତ୍ ଏ ବାକ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ନୁହେଁ। ତେବେ ଯେତେବେଳେ ଆମେ କ, ଖ ଏବଂ ଗକୁ ମିଶାଇ ଦେଉଛେ, ତେବେ ସେତେବେଳେ କ'ଣ ହେଉଛି ନା ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏହା ଏକ ସମ୍ପୂର୍ଣ୍ଣ ବାକ୍ୟ ବା ସାର୍ଥକ ଅର୍ଥ ପ୍ରକାଶ କରୁଛି। ଏହା ମନର ଭାବକୁ ପୂର୍ଣ୍ଣ ରୂପରେ ପ୍ରକାଶ କରୁଛି, ତେଣୁ ଏହାକୁ ଏକ ବାକ୍ୟ କୁହାଯିବ। ଏହି ବାକ୍ୟରେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହି ପଦ ଗୁଡ଼ିକୁ ବାକ୍ୟର ଗୋଟିଏ ଗୋଟିଏ ଏକକ କୁହାଯାଏ। ଏ ଏକକ ଗୁଡ଼ିକ ଯେତେବେଳେ ଏକାଠି ମିଶିଛନ୍ତି, ସେତେବେଳେ ଏହା ଏକ ସମ୍ପୂର୍ଣ୍ଣ ବାକ୍ୟର ରୂପ ପାଉଛି। ତେବେ ଆମେ ଏଇଠୁ ଜାଣିଲେ ଯା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ, ବା ଏକ ବା ଏକାଧିକ ପଦ ମିଳିତ ହୋଇ ଏକ ସାର୍ଥକ ଅର୍ଥ ପ୍ରକାଶ କଲେ ତାକୁ ଆମେ ବାକ୍ୟ କହିଥାଉ। ଏଇଠୁ ଜାଣିଲେ ଆମେ। ତେବେ ଏବେ ଦେଖିବା ଯେ ଗୋଟେ ସୁନ୍ଦର ବାକ୍ୟ ପାଇଁ ବା ଗୋଟେ ଶୁଦ୍ଧ ବାକ୍ୟ ପାଇଁ ସେଥିରେ କିଛି ଗ୍ରାମାଟିକାଲି ବା ବ୍ୟାକରଣଗତ ମାନେ ତାର ଯୋଗ୍ୟତା ରହିବା ଆବଶ୍ୟକ। ସେସବୁ ଭିତରେ ଆମେ ପଢ଼ିବା ଯେ ବ୍ୟାକରଣ ଗୋଟେ ଶୁଦ୍ଧ ବାକ୍ୟରେ କ'ଣ କ'ଣ ରହିଥାଏ। ପ୍ରଥମ ହେଉଛି ଯୋଗ୍ୟତା। ବାଳକଟି ଉଡ଼ୁଅଛି, ଛେଳି ଗୀତ ଗାଉଛି, ଗଛଟି ପାଣିରେ ଜଳିଗଲା। ଆଚ୍ଛା ଦେଖନ୍ତୁ, ଏସବୁ ଜିନିଷ ସମ୍ପୂର୍ଣ୍ଣ ଅଯୋଗ୍ୟ, କାରଣ କୌଣସି ବାଳକ କେବେ ଉଡ଼ିପାରିବ ନାହିଁ, ବା ଛେଳି କେବେ ଗୀତ ଗାଇବା ପାଇଁ ଯୋଗ୍ୟ ନୁହେଁ, ବା ଗଛକୁ ପାଣି କେବେ ଜାଳିପାରେ ନାହିଁ। ତେଣୁ ଉଦାହୃତ ବାକ୍ୟ ଗୁଡ଼ିକୁ ଆମେ ନିମ୍ନ କ୍ରମରେ ପଢ଼ିବା ପାଇଁ ପଡ଼ିବ। କ'ଣ ନା ବାଳକଟି ଦୌଡ଼ୁଅଛି, ସବିତା ଗୀତ ଗାଉଅଛି, ଗଛଟି ନିଆଁରେ ପଡ଼ିଗଲା। ଆଚ୍ଛା ଦେଖନ୍ତୁ, ଏଇଥିରେ ଯେଉଁ କ୍ରିୟାପଦ ଗୁଡ଼ିକ ଲାଗିଛି ଏସବୁ ସମ୍ଭବ, କିନ୍ତୁ ଉପରେ ଲିଖିତ ଯେଉଁ ଯୋଗ୍ୟତାର କ, ଖ, ଗ ଯେଉଁ ଉପରେ ବର୍ଣ୍ଣିତ ହେଇଛି, ସେସବୁ ଜିନିଷ ଯୋଗ୍ୟ ନୁହେଁ। ତେଣୁ ଆମେ ଏହାକୁ ସର୍ଟକଟ୍ରେ କହିପାରିବା, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତାହେଲେ ଆମେ ପ୍ରଥମେ ଜାଣିଲୁ ଯେ ବାକ୍ୟ କାହାକୁ କୁହାଯାଏ, ଦ୍ୱିତୀୟରେ ଜାଣିଲୁ ବାକ୍ୟରେ ଯୋଗ୍ୟତା କାହାକୁ କୁହାଯାଏ, ତାପରେ ଜାଣିବା ଆକାଂକ୍ଷା। ଦେଖନ୍ତୁ, ଗୋଟେ ଶୁଦ୍ଧ ବାକ୍ୟ ପାଇଁ ଦ୍ୱିତୀୟ ଜିନିଷ ହେଉଛି ଆକାଂକ୍ଷା। ତାହେଲେ ପ୍ରଥମ ଜିନିଷ ଆମେ ଜାଣିଲେ କ'ଣ ନା ଯୋଗ୍ୟତା, ଦ୍ୱିତୀୟ ଜିନିଷ ଆମେ ଜାଣୁଛୁ ଆକାଂକ୍ଷା। କ ଖ ଭାବରେ ଦୁଇଟି ଖଣ୍ଡବାକ୍ୟ ଦିଆଯାଇଛି। ଦେଖିବା, ମଦନ ସହିତ ଡଟ୍ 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 ରହିଛି, ଅର୍ଥାତ୍ ଆଗକୁ ବାକ୍ୟଟି ରହିଛି। ଏହା ସମ୍ପୂର୍ଣ୍ଣ ନୁହେଁ, ଏହା କୌଣସି ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ଖରେ ବି ଦେଖିବା, ରବିବାର ଦିନ ଚପଳା, ପୁଣି ସେମିତି ଡଟ୍ ଡଟ୍ ରହିଛି, ଅର୍ଥାତ୍ ଏ ମଧ୍ୟ ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି, ତେଣୁ ଏହା ପୂର୍ଣ୍ଣ ନୁହେଁ ବା ପୂର୍ଣ୍ଣ ବାକ୍ୟ ନୁହେଁ। ତେବେ ତଳେ ଦିଆଗଲା ଯେ ନିମ୍ନ କ୍ରମରେ ବାକ୍ୟ ଦୁଇଟିର ପୂର୍ଣ୍ଣତା ଅଣାଯାଇପାରେ, ଯଥା ମଦନ ସହିତ ତାଙ୍କ ବାପା ଆସିବେ। ସେଠି ମଦନ ସହିତ ରହିଥିଲା, ତେଣୁ ଇଏ କିଛି ଆଶା କରୁଥିଲା, ତେଣୁ ଏଠି ପୂରଣ କଲେ ଆମେ ତାକୁ ମଦନ ସହିତ ତାଙ୍କ ବାପା ଆସିବେ। ତେବେ ଏହା ଏକ ସାର୍ଥକ ଉକ୍ତି ବା ସାର୍ଥକ ଅର୍ଥ ପ୍ରକାଶ କରୁଛି, ତେଣୁ ଏହା ଏକ ବାକ୍ୟ ହୋଇପାରିବ। ଖରେ କୁହାଗଲା ରବିବାର ଦିନ ଚପଳା, ଉପରେ ଡଟ୍ ଡଟ୍ ରହିଥିଲା, କିନ୍ତୁ ଏଠାରେ ଆମେ ପୂରଣ କଲେ ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ତେବେ ଏଇଠୁ ଆମେ ଜାଣିଲେ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଆଚ୍ଛା, ଆକାଂକ୍ଷାର ପ୍ରତିଶବ୍ଦ କ'ଣ? ଇଚ୍ଛା, ଅଭିଳାଷ। ତେଣୁ ଏହାକୁ ଆକାଂକ୍ଷା, ଅର୍ଥାତ୍ ଯାହା ଅନ୍ୟ କିଛି ପଦ ପାଇବା ପାଇଁ ଅପେକ୍ଷା କରେ ବା ତା'ର ସାର୍ଥକ ଅର୍ଥବୋଧକତା ପରିପ୍ରକାଶ କରିବା ପାଇଁ ଏହା ଆଉ କିଛି ପଦକୁ ଅପେକ୍ଷା କରିଥାଏ, ତେଣୁ ଏହାକୁ ଆକାଂକ୍ଷା କୁହାଯାଏ। ଏବେ ଆମେ ଶେଷ ଗୋଟେ ଶୁଦ୍ଧ ବା ବାକ୍ୟ ପାଇଁ ଆବଶ୍ୟକ ହେଉଥିବା ଶେଷ ପଦ ଉପରେ ପଢ଼ିବା ବା ଶେଷ ପଏଣ୍ଟ ଉପରେ ପଢ଼ିବା, ଆସକ୍ତି। ତାହା ହେଉଛି ଆସକ୍ତି। ଆସକ୍ତିରେ ଦୁଇଟି ପଦ ଆମକୁ ଦିଆଯାଇଛି, କ ଏବଂ ଖରେ। ବାକ୍ୟ ଗୁଡ଼ିକ ଅସଜଡ଼ା ହୋଇ ରହିଛି। କ'ଣ ହୋଇ ରହିଛି? ଅସଜଡ଼ା। କରେ କୁହାଗଲା ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏବଂ ଖରେ ଦେଖନ୍ତୁ ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଅର୍ଥାତ୍ ପ୍ରଦତ୍ତ ବାକ୍ୟ ଦୁଇଟିରେ କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝାପଡ଼ୁ ନାହିଁ। ଉଭୟ ବାକ୍ୟରେ ପଦଗୁଡ଼ିକ ଯାହା ପରେ ଯିଏ ରହିବା ଆବଶ୍ୟକ ସେପରି ହୋଇନାହିଁ। ପଦଗୁଡ଼ିକ ସଜାଇ ଲେଖାଗଲେ ବାକ୍ୟ ଦୁଇଟି ହେବ, କ'ଣ ହେବ ନା ଗୌତମ ତପଶୁଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଏବଂ ଖଟି ହେବ ଚନ୍ଦନା ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ତେବେ କେତେ ସୁନ୍ଦର ଭାବରେ ସେ ସେହି ଉପରେ ଲେଖାଯାଇଥିବା ଯେଉଁ ଅସଜଡ଼ା ପଦଗୁଡ଼ିକ ସଜଡ଼ା ହେଲା ବେଳକୁ କେତେ ସୁନ୍ଦର ଏକ ସାର୍ଥକ ରୂପ ପାଇଲା। ତେବେ ଏହାକୁ ଆମେ ଏବେ ଆସନ୍ତୁ ଆସକ୍ତିକୁ କେମିତି ବୁଝିବା ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଯେମିତି ଗୋଟେ ନାରୀ ତାର ସିନ୍ଥିରେ ସିନ୍ଦୁର ନିଏ, ହାତରେ କଙ୍କଣ ପିନ୍ଧୁଛି, ପାଦରେ ପାଉଁଜି ପିନ୍ଧୁଛି, ତ ଯେକୌଣସି ଅଳଙ୍କାର ତାକୁ ପରିଧାନ କରିବା ପାଇଁ ତାର ନିର୍ଦ୍ଦିଷ୍ଟ ଏକ ସ୍ଥାନ ରହିଛି। ଠିକ୍ ସେମିତି ବାକ୍ୟରେ ବ୍ୟବହୃତ ହେଉଥିବା ବିଭିନ୍ନ ପଦ ତାର ନିଜ ନିଜର ସ୍ଥାନରେ ବସିଲେ ହିଁ ସେ ପଦର ସେ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଏ। ତେଣୁ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିବ, ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବେ ପରିପ୍ରକାଶ କରିବ ତାହା ବୁଝାଯାଏ। ଆସକ୍ତିକୁ ମଧ୍ୟ ପଦ ବିନ୍ୟାସ କୁହାଯାଏ। ତେଣୁ ଆସକ୍ତିକୁ ଆଉ କ'ଣ କୁହାଯାଏ ନା ପଦ ବିନ୍ୟାସ କୁହାଯାଏ। ଆଉ ଆଗକୁ ଜାଣିବା ଯେ ବାକ୍ୟାଂଶ ଏବଂ ଖଣ୍ଡବାକ୍ୟ। ଆଚ୍ଛା, ବାକ୍ୟର ଅଂଶକୁ ଆମେ କ'ଣ କହୁ? ବାକ୍ୟାଂଶ କହୁ। ତେବେ ବାକ୍ୟାଂଶରେ ଆମେ ପଢ଼ିବା କ ଖ ଦୁଇଟି ପଏଣ୍ଟରେ ଦିଆଯାଇଛି। ହରିହରଙ୍କ କଥା ଶୁଣି ମା ଡଟ୍ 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 ଡଟ୍, ଅର୍ଥାତ୍ ଅନ୍ୟ କିଛି ଅପେକ୍ଷା କରୁଛି। ଖରେ କୁହାଯାଇଗଲା ଘଣ୍ଟା ବାଜିଲା ଅଥଚ ପିଲାମାନେ, ପୁଣି ଡଟ୍ ଡଟ୍ ଦିଆଯାଇଛି ଯେ ଇଏ କୌଣସି ପଦଗୁଡ଼ିକର ଅପେକ୍ଷା କରୁଛନ୍ତି। ତେଣୁ ଲେଖାଯାଇଛି ଉଦାହୃତ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି, ଅର୍ଥାତ୍ ଏଇ ଯେଉଁ ଉପର ଲିଖିତ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି। ଏଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ଅଛି। ଯଥା ପ୍ରଥମରେ କରେ କୁହାଯାଇପାରେ ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଏବଂ ଖରେ କୁହାଯାଇପାରେ ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତେଣୁ ମୂଳ ବାକ୍ୟ ଦୁଇଟି ମୋଟା ଅକ୍ଷର ଲିଖିତ ପଦଗୁଡ଼ିକ ଯୋଡ଼ାଯିବାରୁ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ହେଲେ। ତାହେଲେ ମୋଟା ଅକ୍ଷର ବା ବୋଲ୍ଡ ଲେଟରରେ ଲେଖାଯାଇଥିବା ପଦଗୁଡ଼ିକୁ ଯୋଡ଼ାଗଲା ପରେ ଯାଇ ତାହା ସାର୍ଥକ ରୂପ ପ୍ରାପ୍ତ ହେଲା। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏହା ହେଉଛି ବାକ୍ୟାଂଶ। ଅର୍ଥାତ୍ ତେବେ ଆମେ ବୁଝିବା ପିଲେ ଯେ ବାକ୍ୟାଂଶ କାହାକୁ କୁହାଯାଏ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମେ କ'ଣ କହୁ? ବାକ୍ୟାଂଶ କହୁ। ତାପରେ ଦେଖିବା ଖଣ୍ଡବାକ୍ୟ। କ ଖ ପଏଣ୍ଟରେ ଦିଆଯାଇଛି ଯେଉଁମାନେ ବୃଥାରେ ସମୟ କାଟନ୍ତି, କମା ଦେଇ ପୁଣି ଡଟ୍ ଡଟ୍ ଲେଖାଯାଇଛି ଯେ ଆଉ ଅନ୍ୟ କେତୋଟି ପଦର ଆବଶ୍ୟକତା ରହିଛି। ଖରେ ମଧ୍ୟ କ'ଣ? କିଏ ପ୍ରଥମ ହେବ, କିଏ ପ୍ରଥମ ହେବ। ଯେଉଁମାନେ ଏଠାରେ କର୍ତ୍ତା, କାଟନ୍ତି ହେଉଛି କ୍ରିୟାପଦ। ଯେଉଁମାନେ ଅର୍ଥାତ୍ କର୍ତ୍ତା, କାଟନ୍ତି ହେଉଛନ୍ତି କ୍ରିୟାପଦ। ତାହେଲେ କିଏ କର୍ତ୍ତା, କର୍ତ୍ତା ଏବଂ ହେବ ହେଉଛି କ୍ରିୟାପଦ। ଅର୍ଥାତ୍ ବାକ୍ୟରେ ଆମେ ଯେତେବେଳେ କିଏ ଲଗେଇ ପ୍ରଶ୍ନ କରିଥାଉ, ତାର ଉତ୍ତର ଯାହା ବି ଆସିଥାଏ ତାହା ହେଉଛି କର୍ତ୍ତା। ଏବଂ ହେବ ଯେହେତୁ ଏହା ଏକ ମାନେ କ୍ରିୟାପଦକୁ ସୂଚାଉଛି। ତେବେ ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନୋଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରୁନାହିଁ। ତେଣୁ ଉଦାହୃତ ବାକ୍ୟ ଖଣ୍ଡକୁ ଆମେ ଖଣ୍ଡବାକ୍ୟ କହିବା। ତାହେଲେ ଖଣ୍ଡବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ଖଣ୍ଡବାକ୍ୟ କହିଥାଉ। କେଡ଼େ ସୁନ୍ଦର ଭାବରେ ଏହାକୁ ବର୍ଣ୍ଣନା କରାଗଲା ଯେ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ଖଣ୍ଡବାକ୍ୟ କହିଥାଉ। ଆଶା କରୁଛି ପିଲାମାନେ ଠିକ୍ ଭାବରେ ବୁଝିପାରିଥିବେ। ତାହେଲେ ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ପଢ଼ିଲେ ବାକ୍ୟ ବିଚାରରେ ଆମେ ବାକ୍ୟ କାହାକୁ କହିଥାଉ। କ'ଣ ପଢ଼ିଲେ ଆଜି? ଆମେ ପଢ଼ିଲେ ଆଜି ବାକ୍ୟ କାହାକୁ କହିଥାଉ। ବାକ୍ୟ ଏଇଟା ବାକ୍ୟ କାହାକୁ କହିଥାଉ, ଯୋଗ୍ୟତା ବା ଆସକ୍ତି କାହାକୁ କୁହାଯାଏ, ଏଠାରେ ଆମେ ପଢ଼ିଲେ ଯୋଗ୍ୟତା। ତାପରେ କ'ଣ ପଢ଼ିଲେ? ଏଇଠାରେ ପଢ଼ିଲେ ଆମେ ଆକାଂକ୍ଷା, ଆମେ ଆକାଂକ୍ଷା ପଢ଼ିଲେ। ତାପରେ ଆମେ ତଳେ ଆସକ୍ତି ପଢ଼ିଲେ, ଆସକ୍ତି ପରେ ବାକ୍ୟାଂଶ, ଖଣ୍ଡବାକ୍ୟ। ତାହେଲେ ଆଶା କରୁଛି ଆପଣମାନେ ଭଲ ଭାବରେ ବିଷୟଟିକୁ ବୁଝିପାରିଥିବେ। ହଁ, ଏହାପରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଆଗକୁ ଏଇ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ରେଗୁଲାର ଏଇ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଆ ବ୍ୟାକରଣ ଏବଂ ବିଭିନ୍ନ ଇଂରାଜୀ ବ୍ୟାକରଣ, ୱାନ୍ ଲାଇନର୍, କରେଣ୍ଟ ଆଫେୟାର୍ ଇତ୍ୟାଦି ଅପଡ଼େଟ୍ ହେବ। ଓମ୍ ଶାନ୍ତି।